ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁକୁର କାମୁଡ଼ିଲେ ତା'ର ପ୍ରାଥମିକ ଘରୋଇ ଉପଚାର କ'ଣ କରିବା। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଡାଉନଲୋଡ଼୍ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। କୁକୁର କାମୁଡ଼ିଲେ କ୍ଷତ ସ୍ଥାନକୁ ଡେଟଲରେ ପରିଷ୍କାର କରନ୍ତୁ। ଭଲ କରି ପରିଷ୍କାର ହୋଇଗଲେ କ୍ଷତ ସ୍ଥାନରୁ ଅଧିକାଂଶ ଭାଇରସ୍ ଦୂର ହୋଇଯିବେ। ଏହାପରେ ଯେକୌଣସି ଆଣ୍ଟିସେପ୍ଟିକ୍ ମଲମ ଲଗାନ୍ତୁ। ଟିଟାନସ୍ ଇଞ୍ଜେକ୍ସନ୍ ଦିଅନ୍ତୁ। ଅଧିକ ବିଳମ୍ବ ନ କରି ଡାକ୍ତରଙ୍କ ପାଖକୁ ନିଅନ୍ତୁ। ସମ୍ଭବ ହେଲେ କୁକୁର ଉପରେ 10 ଦିନ ପର୍ଯ୍ୟନ୍ତ ନଜର ରଖନ୍ତୁ ଯେ କୁକୁରଟି ମରିଛି ନା ବଞ୍ଚିଛି। ମନେ ରଖନ୍ତୁ, କୁକୁର କାମୁଡ଼ିଲେ ହିଁ ଜଳାତଙ୍କ ହେବ, ଏକଥା ସମ୍ପୂର୍ଣ୍ଣ ସତ ନୁହେଁ। ଏହାର ଚିକିତ୍ସା ପଦ୍ଧତି: 2 ଇଞ୍ଚ ଦୁଦୁରା ଗଛର ଚେର ସହିତ ତିନୋଟି ଗୋଲମରିଚ ବାଟି ଖାଇଲେ ଜ୍ୱାଳା ଓ ଯନ୍ତ୍ରଣା ସାମୟିକ ଭାବେ ଉପଶମ ହେବ। କୁକୁର କାମୁଡ଼ିବା ମାତ୍ରେ ଗୁଆ ଘିଅ ସହିତ 2-3 ଚାମଚ ଗୋଲମରିଚ ଚୂର୍ଣ୍ଣ ଖାଇଲେ ଉପକାର ହୁଏ, ଅର୍ଥାତ୍ ସାରା ଶରୀରରେ ବିଷ ସଞ୍ଚରିଯାଏ ନାହିଁ। ସମ୍ପୂର୍ଣ୍ଣ ଆରୋଗ୍ୟ ନ ହେବା ପର୍ଯ୍ୟନ୍ତ ଘିଅକୁ ପଥ୍ୟ ହିସାବରେ ଦିଆଯାଇପାରିବ।